ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆକାଉଣ୍ଟିଂ କ'ଣ ଆଉ ବିଜନେସରେ କି ପ୍ରକାର ଟ୍ରାଞ୍ଜାକ୍ସନ୍ ହୁଏ। ଆସନ୍ତୁ ଜାଣିବା। ଆକାଉଣ୍ଟିଂର ଅର୍ଥ ବହୁତ ଅଛି, କିନ୍ତୁ ଯଦି ଆମେ ସରଳ ଭାଷାରେ ବୁଝିବାକୁ ଗଲେ ପ୍ରତ୍ୟେକ କମ୍ପାନୀର ଇନକମ୍ ଆଉ ଏକ୍ସପେନ୍ସେସର ହିସାବ ରଖିବାକୁ ଆମେ ଆକାଉଣ୍ଟିଂ କହିଥାଉ। ଗୋଟେ ଏକ୍ଜାମ୍ପଲ ଯଦି ନବା, ମନେ କରାଯାଉ ଆପଣ ଗୋଟେ କମ୍ପାନୀରେ ଆକାଉଣ୍ଟାଣ୍ଟ କାମ କରୁଛନ୍ତି। ସେଇ କମ୍ପାନୀର ଜିନିଷ କେତେ କିଣା ହେଲା ତାର ଖର୍ଚ୍ଚ, କମ୍ପାନୀ ପର୍ଯ୍ୟନ୍ତ ଆସିବା ଗାଡ଼ି ଭଡ଼ା ଆଉ ଲେବର ଖର୍ଚ୍ଚ, rent, electric bill, internet expenses, ଏସବୁ ଖର୍ଚ୍ଚ ରେକର୍ଡ ଆମେ ଆକାଉଣ୍ଟିଂ ଦ୍ୱାରା କରିଥାଉ। ତ uses of Tally for accounting, ଗୋଟେ ବିଜନେସରେ କି ପ୍ରକାର ଟ୍ରାଞ୍ଜାକ୍ସନ୍ ହୁଏ ଆସନ୍ତୁ ଜାଣିବା। ଗୋଟେ ହେଉଛି ପରଚେସ୍, ଆପଣ କେତେ ଜିନିଷ କିଣିଲେ, ସେଲ୍ସ, ଆପଣ କେତେ ଜିନିଷ ବିକିଲେ, ପେମେଣ୍ଟ, ଆପଣ କେତେ କାହାକୁ ପେମେଣ୍ଟ କଲେ, ରିସିପ୍ଟ, ଆପଣ କେତେ ପଇସା କାହାଠାରୁ ରିସିଭ୍ କଲେ, କ୍ରେଡିଟର। କ୍ରେଡିଟର ମିନ୍ସ ହେଉଛି ସପୋଜ ଆପଣ ଜିନିଷ କିଣିଲେ ବାକିରେ, ତ ଏବେ ଯାହାଠାରୁ ଜିନିଷ କିଣିଲେ ସିଏ ଆମ ପାଇଁ କ୍ରେଡିଟର, କାରଣ ତାକୁ ଆମକୁ ପଇସା ଦବାର ଅଛି। ତାପରେ ହେଉଛି ଡେପ୍ଟର। ଡେପ୍ଟର ମିନ୍ସ ହେଉଛି ଆପଣଙ୍କୁ କେତେ ଟଙ୍କା ପାଇବାର ଅଛି।